ଆପଣ ଆଜି ସାର୍ଟିଫିକେଟ୍ ନେବାରେ ବିଳମ୍ବ ହେଲା ଆପଣଙ୍କୁ ଦେଲେନି କ'ଣ କହିବେ? ସାର୍ ଆମେ ଆସିଥିଲୁ ଏବେ ମୋ ଶାଶୁ ଘରୁ ଆମେ ଆସିଛୁ ସାର୍ଟିଫିକେଟ୍ ଦେବା ପାଇଁ ବାହାଘର ସାର୍ଟିଫିକେଟ୍ ପାଇଁ କିନ୍ତୁ ସାର୍ ମନା କରିଦେଉଛନ୍ତି ଯେ ଦେବା ପାଇଁ ଆମେ ବାହାହେଇଛୁ ମୁଁ କମ୍ପ୍ରକଳାରୁ ବାହାହେଇଛି ପାଲଡ଼ା ଡିଷ୍ଟ୍ରିକ୍ଟରୁ ବାହାହେଇଛି ଦେବଗଡ଼ ଡିଷ୍ଟ୍ରିକ୍ଟରେ କିନ୍ତୁ ସାର୍ ମୋତେ କହୁଛନ୍ତି ଯେ ତୁମେ ଦେବଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆପ୍ଲାଏ କର ଆଉ ଆପ୍ଲାଏ କର ସେ କିନ୍ତୁ ମୋ ତ ଜନ୍ମ ହେଲା ପାଲଡ଼ା ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟରେ କେମିତି ଆଜି ବାହାରିଲି ବୋଲି କ'ଣ ଦେବଗଡ଼ ଡିଷ୍ଟ୍ରିକ୍ଟରେ କ'ଣ ମୋ ସାର୍ଟିଫିକେଟ୍ଟା ଭରକେଇବି ନା ମୋର ଏଠି ଜନ୍ମ ସାର୍ଟିଫିକେଟ୍ଟା ଏଠି ଅଛି ଆଉ ସେଇଥିପାଇଁ ସାର୍ ଦୁର୍ବ୍ୟବହାର କରିନା ସାର୍ ମନା କରିଦେଉଛନ୍ତି ଯେ ମୋ ସାର୍ଟିଫିକେଟ୍ ପାଇଁ ଆଉ ମୁଁ ଦେବିନି ମୁଠୁ ଟୋଟାଲି। କେତେ ଦିନ ହେଲାଣି ଆପଣ ଆସିଲେ? ସାର୍ 2 ଦିନ ହେଲା ନା ଏଠି ଆସିନା ଛୁଆ ପିଲା ଧରିନା ବସିଛୁ କିନ୍ତୁ କେବେ ବି ଦେଉନାହାନ୍ତି କି ସାର୍ଟିଫିକେଟ୍ ପୁରା ମନା କରିଦେଉଛନ୍ତି ଆଉ ବୋଲି କହୁଛନ୍ତି ମୁଁ ମୁଠୁ ଦେବିନି କିନ୍ତୁ ସାର୍ କ'ଣ ପାଇଁ ଦେବେନି ସମସ୍ତଙ୍କୁ ଦେଇପାରୁଛ ମୋତେ କ'ଣ ପାଇଁ ଦେଇପାରିବେନି ମୋ 2 ବର୍ଷ ହେଲା ନା ବାହାଘର ହେଲା ନା ମୁଁ ଆସୁଛି କିନ୍ତୁ ସାର୍ ମନା କରିଦେଉଛନ୍ତି ଦେବା ପାଇଁ କ'ଣ ପାଇଁ ଦେଉନାହାନ୍ତି ସମସ୍ତଙ୍କୁ ବାପ ଘର କମ୍ପ୍ରକଳା ସାର୍ ଶାଶୁ ଘର ବାରକୁଟୁ ଆଜି ବି ସାର୍ ମନା କଲେ ଆଜି କହିଲେ ଯେଉଁ ଆମେ କରିପାରିବୁନି ଯେଉଁ ଦେବଗଡ଼ରେ ଆପ୍ଲାଏ କର କିନ୍ତୁ ମୁଁ କ'ଣ ସାର୍ ମୋ ଶାଶୁ ବାପ ଘର ପାଲଡ଼ା କିନ୍ତୁ ଶାଶୁ ଘରେ କ'ଣ ତାହା କରିବେ ଆପ୍ଲାଏ କରିବି କ'ଣ ସାର୍ଟିଫିକେଟ୍ଟା କ'ଣ ମୋ ଶାଶୁ ଘରେ ହେବ କି?